ସେମାନଙ୍କ ସହିତ ଭୋଜନରେ ବସିଲା ଉତ୍ତାରେ ସେ ରୋଟି ଘେନି ଆଶୀର୍ବାଦ କଲେ, ପୁଣି ତାହା ଭାଙ୍ଗି ସେମାନଙ୍କୁ ଦେବାକୁ ଲାଗିଲେ। ତହିଁରେ ସେମାନଙ୍କର ଚକ୍ଷୁ ଉନ୍ମୁକ୍ତ ହେଲା। ସେମାନେ ରୋଟି ଭୋଜନ କରିବା କ୍ଷଣି ସେମାନଙ୍କର ଚକ୍ଷୁ ଉନ୍ମୁକ୍ତ ହେଲା ଓ ସେମାନେ ତାହାଙ୍କୁ ଚିହ୍ନିଲେ, ଆଉ ସେ ସେମାନଙ୍କ ଦୃଷ୍ଟିରୁ ଅନ୍ତରିତ ହେଲେ। ପ୍ରଭୁ ଯୀଶୁ ଯୋଉ ରୋଟି ଦେଲେ ତାହା ସେମାନେ ଭୋଜନ କରିବା କ୍ଷଣି ସେମାନଙ୍କର ଚକ୍ଷୁ ଖୋଲା ହେଲା। ଏ ରୋଟିର ଦୁଇଟା ଅର୍ଥ ହୋଇପାରେ, ଏକ ପ୍ରଭୁ ଭୋଜ, ଦୁଇ ପ୍ରଭୁ ଯୀଶୁଙ୍କର ବାକ୍ୟ ବା ଈଶ୍ୱରଙ୍କ ଜୀବନ୍ତ ବାକ୍ୟ। ପରମେଶ୍ୱର ଯୋଉ ଆଜ୍ଞା ଦେଇଥିଲେ, ମନା କରିଥିଲେ ସେ ଫଳ ଖାଇବା ପାଇଁ, ଏ ଫଳ ଖାଇବା ଦ୍ୱାରା ସେମାନେ ପାପକୁ ଦେଖିପାରିଲେ, ମନ୍ଦତାକୁ ଦେଖିପାରିଲେ, ଲଜ୍ଜାକୁ ଦେଖିପାରିଲେ। ସେମାନଙ୍କର ଆନ୍ତରିକ ଚକ୍ଷୁ ବନ୍ଦ ହେଇଗଲା, ଶାରୀରିକ ଚକ୍ଷୁ ଖୋଲା ହେଲା। ସେଥିପାଇଁ ସେମାନେ ଲଜ୍ଜା ଅନୁଭବ କଲେ, ପାପର ବୋଧ ସେମାନେ ପାଇଲେ। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ ଇମାୟୁ ନଗରର ଶିଷ୍ୟମାନଙ୍କୁ ରୋଟି ଭାଙ୍ଗି ଖାଇବା ପାଇଁ ଦେଲେ, ସେମାନେ ଖାଇବା କ୍ଷଣି ପ୍ରଭୁ ଯୀଶୁଙ୍କୁ ଦେଖିଲେ। ଏ ଉଦ୍ୟାନରେ ସେମାନେ ପାପରେ ପଡ଼ିଗଲେ, କିନ୍ତୁ ଇମାୟୁ ନଗରର ଶିଷ୍ୟମାନେ ରୋଟି ଭୋଜନ କରିବା କ୍ଷଣି ସେମାନେ ପ୍ରଭୁ ଯୀଶୁଙ୍କର ମହିମାକୁ ଦେଖିଲେ। ଆହୁରି ସେମାନଙ୍କର ଜୀବନରେ ବିଶ୍ୱାସ ତିଆରି ହେଲା, ଜୀବନ ତିଆରି ହେଲା ସେମାନଙ୍କ ଭିତରେ। ଉଦ୍ୟାନରେ ଏମାନେ ମରିଗଲେ, କିନ୍ତୁ ଶିଷ୍ୟମାନେ ଯୀଶୁ ଜୀବିତ, ପୁନରୁତ୍ଥିତ ଯୀଶୁ ଜୀବିତ ଅଛନ୍ତି ତାହା ସେମାନେ ଦେଖିପାରିଲେ, ଆଉ ସେମାନେ ସାକ୍ଷୀ ହେବେ।